नमो भगवते वासुदेवाय। तृतीय स्कंद द्वाविंश अध्याय। द्वाविंशे मनु विष्णु बोले, कदर में कन्या समर्पिले। मैत्रेय उवाच, एमन्ते राजा गुणग्राम, आनंदे वर्णिले कदर्म। शुणिन आपणा सुख्याति, लज्जित होइले भूपति। बोइले मुनि मुख चाहि, शुण कदर्म दया बहि। मनुवाच, ब्रह्मार मुखरु संभूत, तुम्भे स्वभावे प्रजानाथ। एणु पवित्र तुम्भ देहि, सुविद्या तप छंदमयी। जोग साधने अलंपट, तुम्भ साधन स्वर्ग बाट। ए तुम्भ धर्म रक्षा अर्थे, से पितामह ए जगते। सहस्रभुज तेज घेनी, सृष्टि पालने पद्मजोनि। क्षत्रिय जाति भियाइला, से तेज सृष्टि आवरिला। एबेनी तेजे बेनी रहे, धर्म पालने देह बहे। एणु तुम्भर दर्शनु, संशय गला मोर मनु। जेणु अनेक भाग्य मोर, देखिली तुम्भर शरीर। प्राकृत जन मानकर, जे रूप अटे अगोचर। तुम्भ चरण रजनीर, पवित्र कला मो शरीर। तुम्भर अनु शिक्षा पाई, पवित्र कली निज देहि। तुम्भर वाक्ये कर्णपथ, निश्चले हुए कृतकृत्य। मुए दुहिता स्नेहे जड़ी, ए माया मोह बंधे पड़ी। एणु मोहर दुख मने, कहिबि शुण सावधाने। मोहर ज्येष्ठ बेनी सुत, उत्तना पाद प्रिय व्रत। तांको भगिनी ए सुमुखी, ए देवहूति चंद्रमुखी। ए बय गुणशील समे, पति इच्छई निज धर्मे। तुम्भर रूप गुण जेते, नारद एहार अग्रते। कहिले मोहर साक्षाते, तेणु कल्पिला एहा चिते। मु एबे श्रद्धा प्रीति चिते, घेनी मिलिली तो अग्रते। तु धर्म ज्ञानी कर बर, गृह में धीर कर्म कर। एणे तो प्रतिवाद नाही, निष्काम धर्मे जेबे थाई। उद्यत भोग जेबे छाड़ी, जे जानती भिक्षु पथ माड़ी। उभये जस तार नाही, से पुणी अवज्ञा को पाई। तुम्भर ब्रह्मचर्य व्रत, अवधि हेला समापत। एबे तु गृह में धर्म, कर सफल ए उद्यम। ए देवहूति कन्या मोर, वेद प्रमाणे विवाह कर। कदर्म उवाच, तुम्भर आज्ञा शिरे धरी, ए देवहूति विवाह करी। रमिबि संसार धारणे, आत्मार उत्पत्ति कारणे। जे मनु राजार दुहिता, उत्तना पद जार भ्राता। ए गुणवती कन्या सार, किय बा देवा पटांतर। मोहर कर्मे विदित, सुंदर गुण वर्ण युक्त। के ताहा छाड़ी अबा पारे, शरीर बही ए संसारे। करी विदार परिग्रह, तुम्भे मोहरे दया बह। किंतु ए नियम मोहर, शुण हे धर्म पाल बर। जाबत एहा कोळे जात, सुंदर गुणवंत पुत्र। ताबत गृहाश्रमे रही,
ତହୁଁ ସନ୍ନ୍ୟାସ କରିବଇଁ। ତୁମ୍ଭ ବଚନ ମାନ୍ୟ ମୋର, ଯେ ଭାବେ ଜନ ଉପକାର। ଏମନ୍ତ ବିଷ୍ଣୁ ଅନୁମତି, ତୁମ୍ଭଙ୍କୁ କହିଲି ସମ୍ପ୍ରତି। ମୈତ୍ରେୟ ଉବାଚ ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି, ସନ୍ତୋଷ ଚିତ୍ତେ ରାଜା ରାଣୀ। ମୁନିଙ୍କି ବର ବେଶ କରି, ବେଦ ବିଧାନେ କନ୍ୟାବରୀ। ବିବାହ ଦେଇ ସେ ଉତ୍ସୁକ, ଅନେକ ଦେଲେ ଯୌତୁକ। ଭୂଷଣ ବସନ କାଞ୍ଚନ, ଗୃହେ ପକରଣ ବିଧାନ। ଝିଅ ଜୁଆଇଁ ପ୍ରୀତି ଅର୍ଥେ, ସେ ରାଣୀ ଦେଲେ ବହୁମତେ। ସକଳ ଦେଇ ବେନି ଜନେ, ବୋଧିଲେ ଅମୃତ ବଚନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ, ମୁନିଙ୍କି ଆଲିଙ୍ଗନ କରି। କଣ୍ଠ କୁଣ୍ଠିତ ଅଶ୍ରୁ ମୁଖେ, ଦୁହିତା ସ୍ନେହ ଭଙ୍ଗ ଦୁଃଖେ। ହେ ମାତ ବୋଲି ଅଶ୍ରୁ ମୁଖ, ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ, ଅତି କାତରେ ଆଦ୍ର କଲେ। ମୁନିଙ୍କି କନ୍ୟା ଦାନ ଦେଇ, ଆନନ୍ଦେ କୃତ କୃତ୍ୟ ହୋଇ। ରଥ ଆରୋହୀ ବେନି ଜନେ, ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତେ ନରପତି, ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ, ଅତି ଶୋଭନ ତଟବତୀ। ସେ ଋଷି କୁଲ୍ୟା ନଦୀ ତଟେ, ଅନେକ ଋଷି ଜାନିକଟେ। ପୂର୍ଣ୍ଣ କୁଟୀର ସେ ଭିଆଇ, ସୁଦୃଢ଼େ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖେ ରହି, ବିଷ୍ଣୁ ଭୋଜନେ ଯଜ୍ଞ ଦାହି। ତାତୋଟେ ମୁନିଙ୍କ ଆଶ୍ରମ, ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା, ସୁଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ, ମନୁ ଆସନ୍ତେ ସୁଭୁବନେ। ହରଷେ ରାଜାର ଅଗ୍ରତେ, ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯେ ନାମ ବହିର୍ମତି ପୁରୀ, ତହିଁ ବିଜୟେ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ, ରୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ, ମିତ୍ୟେ ହରିର ତେଜ ବହି। ପୂର୍ବେ ରସିଏ ଯେଣେ କରି, ଅସୁରଙ୍କର ଦର୍ପ ହରି। ଯେ ଯଜ୍ଞ ବିଷ୍ଣୁ ପାଦ ତଳେ, ଯଜ୍ଞ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ, ଯଜ୍ଞ ପୁରୁଷ ଯଜ୍ଞେ ଦାହି। ପୁର ନିର୍ମିତ କୁଶ କାଶେ, ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି, ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବହି ଭୋଗେ, ସେ ପ୍ରଜା ଅର୍ଥେ ରତି ରଙ୍ଗେ। ସୁସ୍ୱର ଗୀତ ନାଦ ଧ୍ୱନି, ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ, ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ, କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ, ସେ ବେନି ଜନେ ଗୃହ ବାସେ। ବିଷ୍ଣୁ ଚରିତ ହୃଦେ ଭରି, ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ, ଥିଲେ ହେ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ, ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ, ତା ରୂପ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି,
ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବେଭାର। ଏକ ସପ୍ତତି ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି ତୃତୀୟତା ସେ ନିସ୍ତରୀ। ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା ଯେଣୁ ହରିଙ୍କି ଆଶ୍ରେ କଲା। ଶୁଣ ବିଦୁର ପୁଣ୍ୟ ଦେହା କହିଲି ପଚାରିଲୁ ଯାହା। ସେ ଆଦି ରାଜ ମନୁ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ ଏବେ ମନୁ ବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନଂ ନାମ ଦ୍ୱାବିଂଶୋऽଧ୍ୟାୟ।